ଯେମିତିକି ଆପଣମାନଙ୍କୁ ଜଣାଅଛି ଭାରତ ହେଲା ସ୍ମାର୍ଟଫୋନ୍ ମାର୍କେଟର ବହୁତ ପପୁଲାର ଅଟେ। ଆଉ ସବୁଠୁ ବେଶୀ ସ୍ମାର୍ଟଫୋନ୍ ଯେଉଁଠି ବିକ୍ରି ହେଉଛି ସେଇଟା ହେଲା ଭାରତ। ଆଉ କମ୍ପାନୀମାନଙ୍କର ମେନ୍ ଫୋକସ୍ ହେଲା ଭାରତ, କିନ୍ତୁ ତାପରେ ବି ମନୋପୋଲି କ୍ରିଏଟ୍ ହେଉଛି ଯେଉଁ ଇଣ୍ଡିଆନ୍ ସ୍ମାର୍ଟଫୋନ୍ ମାର୍କେଟରେ, ସେଇଟା ହେଉଛି ଚାଇନିଜ୍ ଆଉ କୋରିଆନ୍ କମ୍ପାନୀର। କିନ୍ତୁ ଏଠାରେ ଆମକୁ କୌଣସି ଭାରତୀୟ କମ୍ପାନୀ ଦେଖିବାକୁ ମିଳେ ନାହିଁ। ତା ପଛରେ ଯେଉଁ ରିଜନ୍ ଅଛି ସେଇଟା ମୁଁ ଏକ୍ଜାକ୍ଟଲି ଏକ୍ସପ୍ଲେନ୍ କରିବାକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭିଡ଼ିଓ ଦେଖ। ଆଜି ଆମେ କଥା ହେବା କି ସ୍ମାର୍ଟଫୋନ୍ ଭାରତରେ ତିଆରି ହେଉଛି ସେଇଟା କ'ଣ 100% ମେଡ୍ ଇନ୍ ଇଣ୍ଡିଆ ସ୍ମାର୍ଟଫୋନ୍ ତିଆରି କରିବା ପସିବଲ୍ ଅଛି? ଚାଲନ୍ତୁ ଏହି ବାବଦରେ କଥା ହେବା। ପ୍ରଥମତଃ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଭାରତରେ ଯେଉଁ ସ୍ମାର୍ଟଫୋନ୍ ତିଆରି ହୋଇଥାଏ ନା ତା 90% ଯେଉଁ ସ୍ମାର୍ଟଫୋନ୍ ସେଇଟା ଆସେମ୍ବଲିଂ ଇଣ୍ଡିଆ ହୋଇଥାଏ। ଏବେ ଏହାର ମାନେଟା ମୁଁ ବୁଝାଇ ଦେଉଛି। ଭାରତର ବାହାରୁ ଯେଉଁ କମ୍ପୋନେଣ୍ଟ ଆସୁଛି ତାକୁ ଆସେମ୍ବଲିଂ କରି ତିଆରି କରାଯାଇପାରିବ। କେତେବେଳେ ଚାଇନାରେ ଆସୁଛି, କେତେବେଳେ ଭିଏତନାମ ଆସୁଛି, କେତେବେଳେ କୋରିଆରେ ଆସୁଛି। ମତଲବ ଡିସପ୍ଲେ କେଉଁଠାରେ ଆସୁଛି, କେଉଁଠାରେ ପ୍ରୋସେସର ଆସୁଛି, କେଉଁଠାରେ ଡିସପ୍ଲେ, କେଉଁଠାରେ ବ୍ୟାଟେରୀ ଅଛି, ସବୁ ଜିନିଷ ଅଲଗା ଅଲଗା ଜାଗାରୁ ଆସୁଛି। ଆଉ ସବୁ ଜିନିଷ ଇଣ୍ଡିଆରେ ଯୋଡ଼ି ହେଉଛି। ସେଇଭଳି ଆପଣଙ୍କୁ ଆସେମ୍ବଲ ଇଣ୍ଡିଆ ସ୍ମାର୍ଟଫୋନ୍ ମିଳିଯାଉଛି। ଆଉ 90% ମୋବାଇଲ ଆସେମ୍ବଲ ଇଣ୍ଡିଆ ହୋଇଯାଉଛି। ସେଇଠି କଥା ହେବା 10%ର, ସେଇଟା ହେଉଛି ଯେମିତି ଆଇଫୋନ୍ 11 ପ୍ରୋ ମାକ୍ସ। ଏଇଟା ୟୁଏସ୍ଏରେ ତିଆରି ହେଉଛି କିନ୍ତୁ ଇଣ୍ଡିଆକୁ ଡାଇରେକ୍ଟଲି ଇମ୍ପୋର୍ଟ ହୋଇ ଆସୁଛି। ସେଇଠି କିଛି ଫୋନ୍ ଅଛି ଆଇଫୋନ୍ର, ଯେମିତିକି ଆଇଫୋନ୍ 10R, ତାହାର ଯେଉଁ ମ୍ୟାନୁଫ୍ୟାକ୍ଚର ହେଉଛି ନା ତା ଅଲରେଡ଼ି ଇଣ୍ଡିଆରେ ଆରମ୍ଭ ହୋଇସାରିଛି, ମାନେ ଆସେମ୍ବଲିଂ ଇଣ୍ଡିଆ କହିପାରିବେ ତାକୁ। ତାପରେ ଆଉ ଗୋଟେ ଜିନିଷ ହେଉଛି ବହୁତ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଯେମିତି ସାମିକା Mi 10 ଚାଇନାରେ ତିଆରି ହେଉଛି, ତାହା ଇଣ୍ଡିଆକୁ ଇମ୍ପୋର୍ଟ କରି ଡାଇରେକ୍ଟ ଆସୁଛି। ଏଇଟା ବି ଆପଣମାନେ ନୋଟିସ୍ କରନ୍ତୁ। ସେଇଠି କଥା ହେବା ଇଣ୍ଡିଆର ଏକ୍ଜାକ୍ଟଲି କମ୍ପାନୀମାନେ ଆସେମ୍ବଲିଂ କାହିଁକି କରନ୍ତି, କମ୍ପାନୀମାନେ ଡାଇରେକ୍ଟଲି ଇମ୍ପୋର୍ଟ କରନ୍ତି ନାହିଁ କାହିଁକି? ଏହାର ପଛରେ ହେଉଛି ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍। ଯେତେବେଳେ ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ ଚାଲିଥିଲା, ସେତେବେଳେ କ୍ୟାମ୍ପେନ୍ ଷ୍ଟାର୍ଟ ହୋଇଥିଲା ନା କମ୍ପାନୀମାନଙ୍କୁ କୁହାଯାଇଥିଲା ତମେ ତୁମର ଫୋନ୍କୁ ଇଣ୍ଡିଆରେ ଆସେମ୍ବଲିଂ କରିବ ତାହେଲେ ସେମାନଙ୍କୁ ଟ୍ୟାକ୍ସ ସବସିଡ଼ି ଦିଆଯିବ। ଆଉ ପୁରାପୁରି କେହି ଫୋନ୍ ଯଦି ଇମ୍ପୋର୍ଟ କରେ ତାହା ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ଏଥିପାଇଁ ଟ୍ୟାକ୍ସ କମାଇବା ପାଇଁ କମ୍ପାନୀମାନେ ନିଜର କମ୍ପୋନେଣ୍ଟ ଆଣି ଇଣ୍ଡିଆରେ ଆସେମ୍ବଲିଂ କରନ୍ତି, କିନ୍ତୁ କମ୍ପୋନେଣ୍ଟ ହେଉଛି ବାହାରୁ ଇମ୍ପୋର୍ଟ କରନ୍ତି। ତା ଉପରେ ଯେଉଁ କଷ୍ଟମ୍ ଡ୍ୟୁଟି ନା ବହୁତ କମ୍ ହୋଇଥାଏ କମ୍ପେୟାର ଟୁ ପୁରା ଫୋନ୍ ଇମ୍ପୋର୍ଟ କରି ଇଣ୍ଡିଆକୁ ଅଣାଯିବା। ସେଥିପାଇଁ ବେଶୀ କମ୍ପାନୀମାନେ ଭାବନ୍ତି ଆମର ଏ ମ୍ୟାନୁଫ୍ୟାକ୍ଚର ଫ୍ୟାସିଲିଟି ଷ୍ଟାର୍ଟ କରିଦେବା ଆଉ ଇଣ୍ଡିଆରେ ଫୋନ୍ ବନେଇବା ଷ୍ଟାର୍ଟ କରିଦେବା ବାହାରୁ ଇମ୍ପୋର୍ଟ କରି ଆଣିକି। କିନ୍ତୁ ମୁଁ ଏଠାରେ କହୁଛି କ'ଣ 100% ମେଡ୍ ଇନ୍ ଇଣ୍ଡିଆ ବାଲା ସ୍ମାର୍ଟଫୋନ୍ ବନେଇବା କ'ଣ ପସିବଲ୍ ଅଛି? ୱେଲ୍, ଏ ବେଳର ପରିସ୍ଥିତି ଯଦି ଦେଖିବା ତ ରିସେଣ୍ଟଲି ଯେତେ ବି କମ୍ପୋନେଣ୍ଟ ଏହା ସବୁ ବାହାରେ ହୋଇଥାଏ, ଯଦି ଆମେ କହିବା ଡିସପ୍ଲେର ସେଇଟା ବାହାରେ ହୋଇଥାଏ। ଆହୁରି କେତେ SoC ଚିପସେଟ୍ର କଥା କହିବା, ଯେମିତିକି ସ୍ନାପଡ୍ରାଗନ୍ ପ୍ରୋସେସର, ମିଡ଼ିଆଟେକ୍ ପ୍ରୋସେସର, ଏହା ଇଣ୍ଡିଆରେ ତିଆରି ହୋଇନଥାଏ। ଏହାର ଯେଉଁ ଫେବ୍ରିକେସନ୍ ହୋଇଥାଏ ନା ତାହା ବାହାରେ ହୋଇଥାଏ, ତାପରେ ଯାଇକି ଇଣ୍ଡିଆକୁ ଅଣାଯାଏ। ନା ଏହାକୁ ଡିଜାଇନ୍ କରିବା ଆଉ ଏହାକୁ ବନାଇବା ବହୁତ ଅଧିକ କମ୍ପ୍ଲେକ୍ସ। ଆଉ ଏଇଭଳି ଯେଉଁ ଟେକ୍ନୋଲୋଜି ଇଣ୍ଡିଆରେ ଏବେ ଆଭେଲେବଲ୍ ନାହିଁ, ଏହିସବୁ ପାଇଁ ଅଲଗା ଅଲଗା ଲେଭେଲର ସ୍କିଲ୍ ଦରକାର, ଯାହାକି ଇଣ୍ଡିଆରେ ସେତେ ଆଭେଲେବଲ୍ ନାହିଁ। ସେଥିପାଇଁ ଯେତେ ମେଜର କମ୍ପୋନେଣ୍ଟ ହୋଇଥାଏ ନା ସେଇଟା ବାହାରେ ହୋଇଥାଏ, କିନ୍ତୁ ଏମିତି କିଛି କମ୍ପୋନେଣ୍ଟ ଯାହା ଇଣ୍ଡିଆରେ ହୋଇଥାଏ। କଥା କହିବା କି ଡିସପ୍ଲେ ଆସେମ୍ବଲିଂର ସେଇଟା ଇଣ୍ଡିଆରେ ବନାଯାଇଥାଏ। ଚାର୍ଜରର ଯେଉଁ ଏସେସରିଜ୍ ହୋଇଥାଏ ତାହା ବି ଇଣ୍ଡିଆରେ ହୋଇଥାଏ, କିନ୍ତୁ ଯେଉଁ ମେଜରିଟି ଆଉ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହୋଇଥାଏ ନା ସେଇଟା ଇଣ୍ଡିଆରେ ହୋଇନଥାଏ। କିନ୍ତୁ ହୋଇପାରେ ଭବିଷ୍ୟତରେ କମ୍ପୋନେଣ୍ଟ ଇଣ୍ଡିଆରେ ବନାଯାଉଥିବା ଦେଖିବାକୁ ମିଳିବ। ଆଉ ସେଇଠି କଥା କହିବା ଫୋନ୍ର ଡିଜାଇନ୍ ଆଉ ଫୋନ୍ ଭିତରେ ଯେଉଁ ରିସର୍ଚ୍ଚ ଡେଭଲପମେଣ୍ଟ ହୋଇଥାଏ ନା କମ୍ପାନୀମାନେ ବାହାରେ ତିଆରି କରିଥାନ୍ତି। ଏ ଉଦାହରଣ ନେବା ଆଇଫୋନ୍, ଯେଉଁ ମେଜରିଟି ଆଇଫୋନ୍ ବିକ୍ରି ହୋଇଥାଏ ନା ତାହା ଇଣ୍ଡିଆରେ ହୋଇଥାଏ, ଏହାର ରିସର୍ଚ୍ଚ ଡେଭଲପମେଣ୍ଟ ୟୁଏସ୍ଏରେ ହୋଇଥାଏ। ଏମିତି ସାଓମିର ଫୋନ୍ ଦେଖିବାକୁ ଗଲେ ଚାଇନାରେ ଡିଜାଇନ୍ ହୋଇଥାଏ, ତାପରେ ଆସେମ୍ବଲିଂ ହୋଇ ଇଣ୍ଡିଆକୁ ଆସିଥାଏ, ତାହା ଇଣ୍ଡିଆରେ ବିକ୍ରି ହୋଇଥାଏ। ଆପଣମାନେ ଯଦି ଏଇ ଭିଡ଼ିଓରୁ କୌଣସି ମୋବାଇଲ ଦେଖୁଛନ୍ତି ନା ତାହା ବି ଏଇ ତା'ର ଡିଜାଇନ୍ ଇଣ୍ଡିଆରେ କରାଯାଇନଥିବ, ବାହାରେ ଡିଜାଇନ୍ ହୋଇଥିବ, କୌଣସି କଣ୍ଟ୍ରି କରିଥିବ। କିନ୍ତୁ କମ୍ପ୍ଲିଟ୍ ଫୋନ୍ ଡିଜାଇନ୍ କରିବା ଏ ସମୟରେ ଏ ଜିନିଷ ପସିବଲ୍ ନୁହେଁ। ଦେଖାଯାଉଅଛି କି ବାହାରେ ଯେଉଁ କମ୍ପାନୀମାନଙ୍କର ଅଫିସ୍ ଅଛି ତାହା ସବୁ ଇଣ୍ଡିଆରେ କମ୍ପାନୀମାନଙ୍କୁ ଅପରେଟ୍ କରନ୍ତି। ଫାଇନାଲି କଥା ହେଉଛି ଏବେକା ସମୟରେ 100% ମେଡ୍ ଇନ୍ ଇଣ୍ଡିଆ ଫୋନ୍ ଦେଖିବାକୁ ମିଳେ ନାହିଁ। କିନ୍ତୁ କ'ଣ ଏହା ସବୁବେଳେ ହୋଇଥିବ? ୱେଲ୍, ନୁହେଁ। ଭବିଷ୍ୟତରେ ହୋଇପାରେ ଇଣ୍ଡିଆରେ କୌଣସି କମ୍ପାନୀ ଦେଖିବାକୁ ମିଳିଯାଉ ଫୋନ୍ ନିଜେ ଡିଜାଇନ୍ କରିବ ଆଉ ଭାରତର ଫୋନ୍ ବନେଇବ। ଯଦି ବି କୌଣସି ମୋବାଇଲ କମ୍ପାନୀ ଇଣ୍ଡିଆରେ ଫୋନ୍ ବନେଇବ ତାହା କ'ଣ କମ୍ପ୍ଲିଟ୍ 100% ମେଡ୍ ଇନ୍ ଇଣ୍ଡିଆ ଫୋନ୍ ହୋଇପାରିବ? ମୁଁ କହିବି ନା, କାହିଁକି ନା ଫୋନ୍ର ଯେଉଁ ଆଣ୍ଡ୍ରଏଡ଼୍ ନା ସେଇଟା ବାହାର, ଏହାକୁ ଡେଭଲପ୍ କରନ୍ତି। ଯଦି କେବେ ଭବିଷ୍ୟତରେ ଇଣ୍ଡିଆରେ ଇଣ୍ଡିଆନ୍ ଫୋନ୍ ଦେଖିବାକୁ ମିଳିବ ତା ଭିତରେ ଫେଭର। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, କ'ଣ ମେଡ୍ ଇନ୍ ଇଣ୍ଡିଆ ସ୍ମାର୍ଟଫୋନ୍
ଦେଖିବାକୁ ମିଳିବ ଇଣ୍ଡିଆରେ ଆପଣ କମେଣ୍ଟରେ ଲେଖିପାରିବେ। ଦେନ୍ ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କୁ ଭେଟୁଛି ନେକ୍ସଟ